ବିଦ୍ୟୁତ ଜଳ ପରିଚାଳନା ଉପରେ ପ୍ରଶ୍ନବାଚୀ। ଶିଳ୍ପ ପାଇଁ ବିଦ୍ୟୁତ ଉତ୍ପାଦନ ଉପରେ ଅଙ୍କୁଶ। ହୀରାକୁଦ କମାଣ୍ଡ ଏରିଆ ତଳି ଅଞ୍ଚଳରେ ଚାଷୀଙ୍କୁ ମିଳୁନି ପାଣି। ପଡ଼ୋଶୀ ଛତିଶଗଡ଼ର ମର୍ଜି ଉପରେ ଓଡ଼ିଶାର ଭାଗ୍ୟ। ଯେଉଁ ଉଦ୍ଦେଶ୍ୟରେ ମହାନଦୀର ହୀରାକୁଦଠାରେ ଜଳଭଣ୍ଡାର ନିର୍ମାଣ କରାଯାଇଥିଲା, ଆଜି ସେ ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଜଳସେଚନ ଉଦ୍ଦେଶ୍ୟରେ ଆଜିକୁ 61 ବର୍ଷ ତଳେ ନିର୍ମିତ ହୋଇଥିଲା ହୀରାକୁଦ ଜଳଭଣ୍ଡାର। 184,000 ହେକ୍ଟର ଜମି ଜଳସେଚିତ କରିବା ଲକ୍ଷ୍ୟ ଥିଲା, କିନ୍ତୁ ହୀରାକୁଦର ଜଳ ଏବେ ଚାଷୀର କ୍ଷେତ ବଦଳରେ ଶିଳ୍ପ ସଂସ୍ଥାକୁ ଯାଉଛି। ବଡ଼ ବଡ଼ ଶିଳ୍ପ ସଂସ୍ଥା ହୀରାକୁଦରୁ ପାଣି ଶୋଷି ନେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜଳସେଚନ ପାଇଁ ପାଣି ନ ପାଇ ହତାଶ ଚାଷୀ। ମରାମତି ଅଭାବରୁ କେନାଲ ପୋତି ହେବାକୁ ବସିଥିବାରୁ ତଳମୁଣ୍ଡରେ ବାଧାପ୍ରାପ୍ତ ଚାଷ। ହୀରାକୁଦ କମାଣ୍ଡ ଏରିଆ ତଳି ଅଞ୍ଚଳରେ ବି ଚାଷୀଙ୍କୁ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବିଭିନ୍ନ ସମୟରେ ଚାଷୀ ଆନ୍ଦୋଳନ କରିଥିଲେ ବି ପ୍ରଶାସନ ଯୋଗ ବାରମ୍ବାର କହିବା ସତ୍ତ୍ୱେ ବି ତଳମୁଣ୍ଡରେ କେନାଲ ନାଇଁ, ଜଳକର ନେଉଛନ୍, ଯେନ୍ ବି କେନାଲ ଅଛି ସେନ୍କେ ପାଣି ନାଇଁ ପହଞ୍ଚିବାକେ। ବାରମ୍ବାର ଏ ଅଭିଯୋଗ କଲା ପରେ ବି ଏମାନେ ଯଦି କାମ ଟିକେ କରି ନାଇଁ ପାର୍ବାକେ ବୋଲେ ଏମାନେ କାଣା କରୁଛନ୍? ପାଣି ନା ବାର ବରଂ ସେ ଇଣ୍ଡଷ୍ଟ୍ରି କମ୍ପାନୀମାନଙ୍କୁ ପଛେ ଗଭର୍ଣ୍ଣମେଣ୍ଟ ପାଣି ଦେଉଛେ, କେନାଲ୍କେ ପାଣି ନାଇଁ ଦେବାର, ଚାଷୀ ବହୁତ ହଇରାଣ ହେଉଛି ଇହାଦେ। 2007 ଚାଷୀଙ୍କ ଆନ୍ଦୋଳନ ପରେ ଚେତିଥିଲେ ରାଜ୍ୟ ସରକାର। ହୀରାକୁଦ କମାଣ୍ଡ ଏରିଆ ଅନ୍ତର୍ଗତ ବରଗଡ଼, ସମ୍ବଲପୁର, ସୋନପୁର ଅଞ୍ଚଳ ପାଇଁ କେନାଲଗୁଡ଼ିକର ମରାମତି ଲାଗି ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଅନୁମୋଦନ କରିଥିଲେ, କିନ୍ତୁ ତାହା ମଧ୍ୟ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନାହିଁ। ହୀରାକୁଦ ଜଳଭଣ୍ଡାର ଜଳସ୍ତର 595 ଫୁଟ ତଳକୁ ଖସିବା ପରେ ଶିଳ୍ପାନୁଷ୍ଠାନଗୁଡ଼ିକ ପାଣି ନେବା ଉପରେ କଟକଣା ରହିଛି, ମାତ୍ର ଏହାକୁ ପାଳନ କରୁନାହାନ୍ତି ରାଜ୍ୟ ସରକାର। ଶିଳ୍ପ ସଂସ୍ଥାକୁ ପାଣି ଦେବାକୁ ହୀରାକୁଦରୁ ଆବଶ୍ୟକତା ମୁତାବକ ଜଳ ବିଦ୍ୟୁତ ଉତ୍ପାଦନ କରାଯାଉନାହିଁ। ବୁର୍ଲା ଓ ଚିପିଲିମା ପାୱାର ହାଉସ୍ର ଦୈନିକ ବିଦ୍ୟୁତ ଉତ୍ପାଦନ କ୍ଷମତା 347.5 ମେଗାୱାଟ ରହିଥିବା ବେଳେ ମେ 1 92 ମେଗାୱାଟ, 1 ଜୁନ୍ 61 ମେଗାୱାଟ ଏବଂ ଜୁଲାଇ 1 ମାତ୍ର 88 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯାଇଛି। କମ୍ ଖର୍ଚ୍ଚରେ ଜଳ ବିଦ୍ୟୁତ ଉତ୍ପାଦନ ନକରି ଶିଳ୍ପାନୁଷ୍ଠାନଗୁଡ଼ିକରୁ ଚଢ଼ା ଦରରେ ତାପଜ ବିଦ୍ୟୁତ କିଣୁଛନ୍ତି, ଯାହାର ବୋଝ ଗ୍ରାହକଙ୍କ ଉପରେ ପଡ଼ୁଛି। ଛତିଶଗଡ଼ ମର୍ଜି ଉପରେ ନିର୍ଭର କରୁଛି ମହାନଦୀ ପାଣିର ଭାଗ୍ୟ। ଅଣମୌସୁମୀ ସମୟରେ ଛତିଶଗଡ଼ ଡ୍ୟାମ୍ ବ୍ୟାରେଜ୍ଗୁଡ଼ିକର ସବୁ ଗେଟ୍ ବନ୍ଦ କରିଦେଉଛି, ବର୍ଷାଦିନେ ଗେଟ୍ ଖୋଲି ଦିଆଯାଉଛି, ଫଳରେ ମହାନଦୀରେ ଅଣମୌସୁମୀରେ ମରୁଡ଼ି, ମୌସୁମୀରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଏହା ନିୟନ୍ତ୍ରଣ ପାଇଁ ଛତିଶଗଡ଼ ସହ ମୌସୁମୀ ପୂର୍ବରୁ ସମନ୍ୱୟ ବୈଠକ ବସିଥାଏ, କିନ୍ତୁ ଏଥର ବୈଠକରେ ବିଳମ୍ବ ହେଉଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେଠି ଛତିଶଗଡ଼ ତା ହିସାବରେ ବ୍ୟାରେକ୍ ଫେରେକ୍ ବନେଇକରି ତାର ଜଳ ସଂରକ୍ଷଣ କରୁଛି, ତ ଓଡ଼ିଶା ମୁଁ ତ ଭାବୁଛି ଓଡ଼ିଶା ସରକାରଙ୍କ ଅବହେଳା ଏଇଟା। ଓଡ଼ିଶା ସରକାର ଯଦି ନିଜର ରାଜ୍ୟର ନିଜର ଚାଷୀମାନଙ୍କର ପବ୍ଲିକ ଲାଗି ଯଦି ସେମାନେ ଚିନ୍ତା କରନ୍ତେ, ତାହେଲେ ନିଜେ ତାଙ୍କର ଅନ୍ତଃରାଜ୍ୟ ବୈଠକଟା ନିଜେ କାହିଁ ମାନେ କରିପାରନ୍ତିନି? ସେମାନେ ତାଙ୍କର ମନ୍ତ୍ରୀ MLA ପଠେଇକରି ଗରିଆ ଫରିଆ ଧରିକରି ଗଡ଼ୁ ଗରିଆ ସବୁ ମାନେ ପ୍ରତିବାଦ କଲେ, କିନ୍ତୁ ସେ ବୈଠକ କାହିଁ ହେଇପାରୁନି? ଓଡ଼ିଶା ଆପ୍ରିହେଣ୍ଡ ବି କରିଥିଲା, ଟ୍ରାଇବୁନାଲରେ ବି ସେଇଟା ଦେଇଛି, ଆଗରୁ ବି ଏଜିଟେସନରେ ବି ଦେଇଥିଲା କି ବନ୍ୟା ନିୟନ୍ତ୍ରଣଟା ଆହୁରି ବେଶୀ ଏଠି ମାନେ ମାରାତ୍ମକ ହେଇଯିବ, କମ୍ପ୍ଲିକେଟେଡ୍ ହେଇଯିବ। ତ ଲାଷ୍ଟ ଇୟର ବି ଦେଖିବା, ଏଇ ବର୍ଷ ବି ଦେଖିବା, ଯେତେ ବେଶୀ ଗୁରୁତ୍ୱର ସହିତ ଆକ୍ଚୁଆଲି ନେବା କଥା, ବର୍ତ୍ତମାନ କାହିଁକି ଇଣ୍ଟରଷ୍ଟେଟ୍ ଡାଇଲଗରେ ସେ ଗୁରୁତ୍ୱଟା ସେଟା ଆମେ ଦେଖିପାରୁନୁ। କାରଖାନାରେ ପହଞ୍ଚୁଛି ହୀରାକୁଦ ପାଣି, ନା ଉପକୃତ ହେଉଛି ଚାଷୀ, ନା ଉତ୍ପାଦିତ ହେଉଛି ବିଦ୍ୟୁତ। ଏମିତିକି 2 ବର୍ଷ ହେଲା ହୀରାକୁଦ ଜଳ ପରିଚାଳନା ନେଇ ଉଭୟ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ସମନ୍ୱୟ ବୈଠକ ହୋଇପାରିନାହିଁ। ଏସବୁକୁ ଦେଖିଲେ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ସହ ବୁର୍ଲାରୁ ଜ୍ୟୋତିନନ୍ଦ ଏବଂ ସୋନପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।